ଆହୁରି ବାପା କିଛି ନା ଆଜି କଣ ଖୁସି ହେବିନି କେମିତି ବାପା ହେଲି ପରା 5 ବର୍ଷ ପରେ ଘଟିଲା ମିଠା ଖାଏ ତମେ ସେ ଚିନି ଆଣିବା ନା ଆମ ଗାଁରେ ତ ଆଉ ମିଠା ଦୋକାନ ନାହିଁ ଆଉ ଚିନି କିଲୋଟା ଆଣିକି ଗାଁରେ ବାଣ୍ଟି ଦବା ଲୋକଙ୍କର ମୁହଁ ମିଠା ହଉ ଆଗେ କହନ୍ତି ନା ରସଗୋଲା କାହିଁ ଚିନିରେ କଣ କାମ ଚଳେଇ ହବ? ଆରେ କଣ କରିବି ଇଆଡେ ଦେଖିଲା ବେଳୁ ପକେଟରେ ବଜେଟ ଟିକେ କମ ହେଲେ କଣ ମିଠା ଟିକେ ଆମେ ଦେଇପାରିବାନି ତୁ କାହିଁ ବ୍ୟସ୍ତ ହଉଛୁ ଚେରୁ ଦୋକାନକୁ ଚାଲ ଚିନି କିଲୋଟେ ବାଣ୍ଟି ଦେଲା ପରେ ମୋ ଛାତିଟା ଚଉଡ଼ା ହେଇଗଲା ପରେ ତାପରେ ଦେଖାଯିବ କଣ କହୁଛ ଶଳା ଚିନି କୋଲିଟାରେ ଗାଁ ଟାଙ୍ଗ ଆଜି ବାସିଛେ ଆଉ ହଉ ଚାଲ ହଉ ଚାଲ ଯିବା ଆଉ କଣ କରିବା ତମେ ତ ଯାହା କହିଲ ସେଇଆ ହେଲା ଆଉ ମୁଁ ଆଉ କଣ କହିପାରିବି ହେଲେ ମତେ ଯୋଉ 5 ଜଣ ନନା କହିଲେ ଦାଣ୍ଡରେ କି କଣ ମୁଁ ସେତେବେଳକୁ କଣ କହିବି ନନା ତ କମଉନାହାନ୍ତି ଆଉ କଣ ଦେବେ ଯାହା ଥିଲା ତାଙ୍କ ଭାଇ କଣ ମିଠା ନବା ପରା ଏଇ ରାଇସିନ ଦୋକାନକୁ ତୁ ରହୁନୁ ଟିକେ ହଁ ରହିଲି ଯେ ଚେରୁଟା କାହିଁ ଦେଖାଯାଉନି ଚେରୁ କଣ ଶୋଇଛି ଏଠି ଆରେ ଚେରୁ ମିଠା କିଲେ ଦେ ବା ମୋ ନା ପରା ରାଜେଶ ତମକୁ କିଏ ଚେରୁ କହିଲା କହିଲ ହଉ ରାଜେଶ ଭାଇ ଦେଲୁ ମିଠା କିଲେ ଦେଲୁ ବାପା ହେଇଗଲି ପରା ବାପା ହେଇଗଲ ଭଲ କଥା ନିଅ ଏଇଟା ଚିନିଟା ପରା ଆଉ କଣ ତମକୁ ରାଇସିନ ଛେନା ପୋଡ ଦେଇଥାନ୍ତି କି ସେଇ ଚିନି ନେଇକି ଗୋଟେ କାମ କରିବ ଟିକେ ଟିକେ ବାଣ୍ଟି ଦବ କହିଲ ମୁହଁ ମିଠା କର ହଉ ଚଳେଇଦବା ଆଉ କଣ କରିବା ହଉ ନନା କଣ ମିଠା ଆଇଲି ପରା ଏଠି ଆଉ କଣ ଚିନି ଚିନିରେ ଚଳେଇ ଦିଅ ଆଉ ମିଠା କୋଉଠୁ ଆଣିବା କିଲୋ ହଉ ଚାଲ ଯିଆ ବାଣ୍ଟି ଦବା ହଉ ତୁ ଟିକେ ଆଗେ ମୁହଁ ମିଠା କର ଚାଲ ଯିଆ ତାହେଲେ ଚେରୁ ମୁହଁ ମିଠା କର ନିଅ ମୁହଁ ମିଠା କର ମୁଁ ଦେଖିଛି ଗାଁରେ କାହାର ଝିଅ ହେଲେ ରସଗୋଲା ଛେନା ଶଳା କଣ ବାଣ୍ଟୁଛନ୍ତି ଶଳା ଦେଖିଥିଲି ଦଳେ ରସଗୋଲା ସାଙ୍ଗରେ ଗିନା ଦେଇଥିଲେ ଇଏ ଯେ ଦେଖ ଚିନି ଏଥିରେ ମୁହଁ ମିଠା ଯିବେ ଆଉ ଆଜି ଯାହା ଆଉ ଶେଷ କଥା ବାଣ୍ଟିକି ଆଉ ଚିନି ଗୁରାକ କଣ ମୁଁ ତ ଆମ ଘରେ କେତେ କଣ ରସଗୋଲା ଛେନାପୋଡ଼ ଖାଉଛି ମୁଁ କଣ ବାଳ ଚିନି ଖାଇବି ମୁଁ ତମ ବାଳ ଚିନି ଭାବିଥିଲି 150 ବିଚୁକୁଟିଆ ଟଙ୍କା କଣ କହିଲା ରସଗୋଲା ଖାଇବି କଣ କରିବି 150 ଟଙ୍କା ଟା ମୋର ବୁଡି ଗଲା ରେ